ଆଜି ଭଜନ ସମ୍ରାଟ ଭିକାରୀବଳଙ୍କର 21ତମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଟିକିଏ କଥା ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2023 ମସିହା ନଭେମ୍ବର ମାସ 2 ତାରିଖ ପବିତ୍ର ଗୁରୁବାର। ମା ମହାଲକ୍ଷ୍ମୀଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ? ଯାତ୍ରା ଶ୍ରୀ ବିଶ୍ୱ ଦରବାର, ପ୍ରଥମ ଅଭିନୟ ରଜନୀ, ନୂଆସାହି, କପ୍ତିପଦା, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେବ ନାଟକ, ଭାଇରାଲ ହେଉଥିବା ନାଟକ ମୃତ୍ୟୁ ପରେ ମଣିଷ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଏକଂଶା। ଯାତ୍ରା ଆକାଶଗଙ୍ଗା, ପ୍ରଥମ ଅଭିନୟ ରଜନୀ, କଳମ ଛୁଇଁ, ତାଳଚେର। ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି, ରଚନା ଜଗନ୍ନାଥ ରାଉତ, ସଙ୍ଗୀତ ନିର୍ଦ୍ଦେଶନା ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। କଳିଙ୍ଗ ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ରାଣୀଗୁଡ଼ା, ଅନୁଗୁଳ ରେଳ ଷ୍ଟେସନ, ଅନୁଗୁଳ। ଆଜିର ନାଟକ କମଳ ଦେଶର ରାଜକୁମାରୀ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଇନ୍ଦ୍ରଭୁବନ, ତୃତୀୟ ଅଭିନୟ ରଜନୀ, ବାଘଡ଼ା, ବାରିପଦା, ମୟୂରଭଞ୍ଜ। ଆଜିର ନାଟକ ମୁଁ କାହାର କନିଆ ହେବି, ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଶିଶିର ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ଚତୁର୍ଥ ଅଭିନୟ ରଜନୀ, ଯୋଗୀରା, ବିଟିଏମ୍, ଝାରସୁଗୁଡ଼ା। ଆଜିର ନାଟକ ପ୍ରେମର ଆୟୁଷ କେତେ ବରଷ, ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ସୁଶୀଲ ଦାସ, ସଙ୍ଗୀତ ମିହିର ମହାନ୍ତି। ଶିବାନୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, କୁଳ ସମିତାଙ୍ଗ, କଟକ। ଆଜିର ନାଟକ ଆଖି ତୋର ଲୁହ ମୋର, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଅପେରା ଅଶୋକ ସମ୍ରାଟ, ତୃତୀୟ ଅଭିନୟ ରଜନୀ, ବାଘେଇ, ବାଲିକୁଦା, ଜଗତସିଂହପୁର। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା, ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା। ଅପେରା ସୂର୍ଯ୍ୟ ମନ୍ଦିର, ଚତୁର୍ଥ ଅଭିନୟ ରଜନୀ, ହରିଚନ୍ଦନପୁର, କେନ୍ଦୁଝର। ଆଜିର ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ, ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଏକଂଶା। ତୁଳସୀ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, କଙ୍କଡ଼ାହାଡ଼, କାମାକ୍ଷାନଗର, ଢେଙ୍କାନାଳ। ଆଜିର ନାଟକ ତୁ ହସୁଥିବୁ ମୋ ଲୁହରେ, ରଚନା ଲିଲି ଦାସ, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣମହଲ, ପ୍ରଥମ ଅଭିନୟ ରଜନୀ, ସିନ୍ଦୁଳ, ଭଦ୍ରକ। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ, ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଦୁର୍ଗା ମନ୍ଦିର, ପ୍ରଥମ ଅଭିନୟ ରଜନୀ, ଜାମୁଝାଡ଼ି, ସୋର, ବାଲେଶ୍ୱର। ଆଜିର ନାଟକ କାନ୍ଦେନା ଲୁହ ସରିଯିବ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରାଜନନ୍ଦିନୀ, ଚତୁର୍ଥ ଅଭିନୟ ରଜନୀ, ଜରପଡ଼ା, ଅନୁଗୁଳ। ଆଜିର ନାଟକ ସ୍କୁଲ ମାଷ୍ଟର, ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ଓଁ ଶ୍ରୀ ବାଘାଜ୍ୟୋତି ଲୋକନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ସାଉଁ, କୁରୁଡ଼ା, ବାଲେଶ୍ୱର। ଆଜିର ନାଟକ ଏଇ ମନ ଝୁରୁଛି ତତେ, ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ମିହିର ମହାନ୍ତି। ଗୌରୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ବଡ଼ଭୂଇଁ, ଆଠଗଡ଼, କଟକ। ଆଜିର ନାଟକ ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା, ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ଇଞ୍ଜିନିୟର ଯୁଗେନ୍ଦ୍ର ମଲ୍ଲିକ, ସଙ୍ଗୀତ ମିହିର ମହାନ୍ତି। ଧଉଳି ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, କଣ୍ଡଳ, ଦେବଗଡ଼। ଆଜିର ନାଟକ କହିବାକୁ କଥା ରହିଲା ବାକି, ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ସୁଶୀଲ ଦାସ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲ, ଦ୍ୱିତୀୟ ଅଭିନୟ ରଜନୀ, ସାରସକଣା, ମୟୂରଭଞ୍ଜ। ଆଜିର ନାଟକ ମୁଁ ଗୋଟେ ଝିଅର ବାପ, ରଚନା ଓ ନିର୍ଦ୍ଦେଶନା ହରବାରିକ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନମହଲ, ପ୍ରଥମ ଅଭିନୟ ରଜନୀ, ରତେଇ, ଲଙ୍ଗଳେଶ୍ୱର, ବାଲେଶ୍ୱର। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ, ରଚନା ଡକ୍ଟର ଦୀପକ ଜେନା,
ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ରାଜଧାନୀ ଅପେରା ପ୍ରଥମ ଅଭିନୟ ରଜନୀ, ସାଲଭେଟା ଲୋଇସିଙ୍ଗା ବଲାଙ୍ଗୀର। ଆଜିର ନାଟକ ରାତି କଥା ଛାତିରେ ଥାଉ, ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ବିକାଶ ଶୁକ୍ଳା। ତାରିଣୀ ଗଣନାଟ୍ୟ ତୃତୀୟ ଅଭିନୟ ରଜନୀ, ରସୁଲପୁର ବାଲେଶ୍ୱର। ଆଜିର ନାଟକ କାଳିକନିଆର କଳା ସିନ୍ଦୁର, ରଚନା ସତରୂପା ମିଶ୍ର, ନିର୍ଦ୍ଦେଶନା ମୁକ୍ତିକାନ୍ତ ନାୟକ, ସଙ୍ଗୀତ ମିହିର ମହାନ୍ତି। ଅପେରା ସାଇ ସମ୍ରାଟ ପ୍ରଥମ ଅଭିନୟ ରଜନୀ, ଆକୁଳ ତେଲକୁଇ କେନ୍ଦୁଝର। ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ, ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ, ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଯାତ୍ରା ସମ୍ପର୍କିତ ଖବର ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ। ପୁଣି କିଛି ନୂଆ କଥା ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ରହିବା ସମସ୍ତେ, ଜୟ ଜଗନ୍ନାଥ।